ଆଜି ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ଟେ କହିବି, ଯେଉଁ ଟ୍ରିକ୍ଟା ଜାଣିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ସେ ଟ୍ରିକ୍ଟି କ'ଣ ଜାଣିଛନ୍ତି? ସେ ଟ୍ରିକ୍ଟି ହେଉଛି ବିନା ପ୍ରମ୍ପ୍ଟରେ ଆପଣ କେମିତି ଫଟୋ ସବୁ ଏଡ଼ିଟ୍ କରିପାରିବେ ଏବଂ ବିନା ପ୍ରମ୍ପ୍ଟରେ ଆପଣ ଫଟୋ ଗୁଡ଼ିକ ପୁରା ଯେକୌଣସି ଫଟୋ ଚାହିଁବେ, ଯେଉଁ ଷ୍ଟାଇଲର ଫଟୋ ଚାହିଁବେ, ଆପଣ ସେ ଫଟୋ ଗୁଡ଼ିକ ଏଡ଼ିଟ୍ କରିପାରିବେ। କୌଣସି ପ୍ରମ୍ପ୍ଟର ଆବଶ୍ୟକତା ନାହିଁ। କାରଣ ଆପଣ କ୍ରିଏଟର ହିସାବରେ ଆକୁ ଜାଣିବା ଦରକାର। ଆପଣ ଫଟୋ ଏଡ଼ିଟ୍ କରିବାକୁ ହେଲେ ବିଭିନ୍ନ ପ୍ରକାର ପ୍ରମ୍ପ୍ଟ ଖୋଜୁଛନ୍ତି, ପ୍ରମ୍ପ୍ଟ ପଛରେ ପଡ଼ୁଛନ୍ତି। ବିଲକୁଲ ପଡ଼ିବା ଦରକାର ନାହିଁ। ପୁରା ଛକି କରିଦିଅନ୍ତୁ। ବିନା ପ୍ରମ୍ପ୍ଟରେ ଆପଣ କେମିତି ଫଟୋ ତିଆରି କରିବେ, ତାହା ଉପରେ ଆଜି ଆପଣଙ୍କୁ ଏକ ଛୋଟ ଟ୍ରିକ୍ଟେ ଦେବି ଏବଂ ଟ୍ରିକ୍ଟେ ଯଦି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର କରିବେ ଏବଂ କମେଣ୍ଟ କରିବେ। ଏବଂ ଚାଲନ୍ତୁ, ଡେରି ନ କରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋବାଇଲ ସ୍କ୍ରିନ୍ ଉପରେ ପହଞ୍ଚିଛେ। ବର୍ତ୍ତମାନ ଚାଲନ୍ତୁ, ଆମେ ଜେମିନି ଆପ୍ସକୁ ଯିବା। ଜେମିନି ଆପ୍ସକୁ ଖୋଲିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଥ୍ରୀ ଲାଇନ୍ସ ଅଛି। ଥ୍ରୀ ଲାଇନ୍ସ ଉପରେ ଆପଣ ଟଚ୍ କରିବେ। ଟଚ୍ କରିସାରିଲା ପରେ ଲେଖା ହେଇଛି ନ୍ୟୁ ଚାଟ୍। ନ୍ୟୁ ଚାଟ୍ ଉପରେ ଆପଣ ଟଚ୍ କରିବେ। ଟଚ୍ କରିସାରିଲା ପରେ ଏଠି ପ୍ଲସ୍ ଆଇକନ୍ ଅଛି। ପ୍ଲସ୍ ଆଇକନ୍କୁ ଆପଣ ଟଚ୍ କରିବେ। ଫାଇଲ୍ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଫାଇଲ୍ ଉପରେ ପୁଣି ଟଚ୍ କରିବେ ତଳେ ଏବଂ ଫଟୋ ଉପରେ ଟଚ୍ କରିବେ। ଫଟୋ ଉପରେ ଟଚ୍ କଲା ପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ପିକ୍ଟେ ମୋତେ ଭଲ ଲାଗିଲା, ମୁଁ ଏଇଟାକୁ ସ୍କ୍ରିନସଟ୍ ମାରିକି ରଖିଛି। ଆପଣଙ୍କୁ ଯେକୌଣସି ପିକ୍, ଯେକୌଣସି ଷ୍ଟାଇଲର ପିକ୍ ଆପଣଙ୍କୁ ଭଲ ଲାଗିବ, ଆପଣ ତାକୁ ସ୍କ୍ରିନସଟ୍ ମାରିକି ରଖିବେ ଏବଂ ମୁଁ ତା'ର ସ୍କ୍ରିନସଟ୍ ଏଇଟାକୁ ମାରିକି ରଖିଛି। ତାପରେ ମୁଁ ଗୋଟେ ମୋର ନିଜସ୍ୱ ଗୋଟେ ଫଟୋ ଦେଇଦେଉଛି। ମୋର ଏଇ ଫଟୋଟାକୁ ଦେଇଦେଲି। ଫଟୋ ଦେଇଦେଲା ପରେ ଆଡ଼୍ କରିଦେଲି। ଆଡ଼୍ କରିଦେଲା ପରେ ଏଇଠି ଆମକୁ କିଛି ପ୍ରମ୍ପ୍ଟ ଦେବାକୁ ପଡ଼ିବ, କହିବାକୁ ପଡ଼ିବ ଯେ ଆମକୁ ଫଟୋଟା ବନେଇକି ଦେବା ପାଇଁ। ପ୍ରମ୍ପ୍ଟ ନଦେଲେ ସିଏ କରିପାରିବ ନାହିଁ। ତେଣୁ ଏଠି ଆମେ ଚାଲନ୍ତୁ, ଗୋଟେ ପ୍ରମ୍ପ୍ଟ କରିକି ଦେଇଦେବା। "मेरे फोटो को रथ यात्रा का पिक के सेम टू सेम करके दीजिए।" ବର୍ତ୍ତମାନ ଦେଖନ୍ତୁ, ସିଏ ବର୍ତ୍ତମାନ ବର୍ତ୍ତମାନ ଆମକୁ ପ୍ରମ୍ପ୍ଟ ବନେଇକି ଦେଇଦେଲା। ଆପଣ ମଧ୍ୟ ଆପଣଙ୍କର ବିନା ପ୍ରମ୍ପ୍ଟରେ ଆପଣ ଯେକୌଣସି ପିକ୍ ଚାହିଁବେ, ଆପଣ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ମୋ ଫଟୋଟାକୁ ଏଠି ଆଣିକି ବନେଇକିରି ଦେଇଦେଲା। ଏବଂ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ବହୁ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେଭ୍ କରିଦେବେ। କାରଣ ଭବିଷ୍ୟତରେ ଦରକାର ପଡ଼ିଲେ ଆପଣ ମଧ୍ୟ ଦେଖିକିରି ଏଇଭଳି ଫଟୋ ଏଡ଼ିଟ୍ କରିପାରିବେ। ଏବଂ ରହୁଛି, ଜୟ ଜଗନ୍ନାଥ।